ଉଦ୍ଧାର ଦେଇଥିବା ଟଙ୍କା ମାଗି ମରଣାନ୍ତକ ଆକ୍ରମଣର ଶିକାର ହେଲେ ଯୁବକ। ତେବେ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି ପରିବାରର ଅନ୍ୟ ସଦସ୍ୟ। ଏମିତିକି ଆକ୍ରମଣକାରୀମାନେ ହିତାହିତ ଜ୍ଞାନ ଭୁଲିଯାଇ ଘର ଭିତରକୁ ଧସେଇ ପଶି ଆକ୍ରମଣ କରିବା ସହ ନାବାଳିକା ଝିଅ ପ୍ରତି ଅସଦାଚରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିବା ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ୍ ଥାନା ଅନ୍ତର୍ଗତ 24 ନମ୍ବର ୱାର୍ଡ଼ କାଳିକାପୁରରେ ଅଭିଯୋଗ ଅନୁସାରେ ସାଙ୍ଗସାଥିରେ କରଜ ଦେଇଥିବା ଟଙ୍କା ମାଗିବାରୁ ଓଲଟା ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ଆହତ ହେଲେ ଯୁବକ। ଏମିତିକି ଘରେ ପଶି ଜୋର ଜବରଦସ୍ତ 5 ଜଣ ଯୁବକ 11 ବର୍ଷୀୟ ନାବାଳିକାକୁ ଅସଦାଚରଣ କରିବା ସହ ବାପା ଓ ମାଆଙ୍କୁ ମାରଧର କରିଥିବା ଅଭିଯୋଗ ହୋଇଛି। ଏନେଇ ବାରିପଦା ଟାଉନ୍ ଥାନାରେ ନାବାଳିକାର ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଗୁରୁତର ସହ ନେଇ ଟାଉନ୍ ଥାନା ପୋଲିସ ଚଢ଼ାଉ କରି 2 ଅଭିଯୁକ୍ତକୁ ଧରି ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ 3 ଜଣ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ରମେଶ ଟୁଡ଼ୁ, ବାଙ୍ଗୁରୁ ଟୁଡ଼ୁ, ଭାନୁ ଦାସ, କାହୁ ଦାସ। ଅନ୍ୟପଟେ ନାବାଳିକା ଗୁରୁତର ଅବସ୍ଥାରେ PRM ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।